ଦେଖନ୍ତୁ, ନିଜସ୍ୱ ଉଦ୍ୟମରେ ବୁର୍ଲା ତଥା ଅନ୍ୟାନ୍ୟ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ତାଙ୍କ ରୋବୋଟିକ୍ସ କ୍ଲବ୍ର ଆନୁକୂଲ୍ୟରେ ନିଜସ୍ୱ ଉଦ୍ୟମରେ ଯେଉଁ ଡ୍ରୋନ୍ଟି ତିଆରି କରିଛନ୍ତି, ଦୁଇଟି ଡ୍ରୋନ୍ ତିଆରି କରିଛନ୍ତି। ପ୍ରଥମ ଡ୍ରୋନ୍ଟି ହେଲା, ସିଏ ଯାଇକି ବୁଲିକି ନିଜେ ଦେଖିକି ଆସିବ କେଉଁ ଜାଗାରେ ପୋକ ଲାଗିଛନ୍ତି, କେଉଁ ଜାଗାରେ ପତ୍ର ମୋଡ଼ା ହେଇଛି, କେଉଁଠି ସାରର ପ୍ରୟୋଗ ହେଇଛି, କେଉଁ ଜାଗାରେ ଗଛ ଠିକ୍ ଭାବରେ ବଢ଼ି ନାହିଁ। ଏବଂ ଦ୍ୱିତୀୟ ଡ୍ରୋନ୍ଟି ପାଖାପାଖି 25 କେଜିର ଲିକ୍ୱିଡ୍କୁ ନେଇକି ଉଡ଼ିପାରିବ ଏବଂ ସମଭାବରେ ସମ ପରିମାଣରେ ସିଞ୍ଚନ କରିପାରିବ। ଏ ଯେଉଁ ଉନ୍ନତ ଜ୍ଞାନକୌଶଳ ଏବଂ ଖୁବ୍ କମ୍ ଖର୍ଚ୍ଚରେ କୀଟନାଶକ ସାର ସହିତ ଏକରକୁ ମାତ୍ର 500-700 ଟଙ୍କା ଖର୍ଚ୍ଚ ହେଉଛି। ଯଦି ସରକାରୀ ସଂସ୍ଥା ବା କୌଣସି କମ୍ପାନୀ ବା କୌଣସି ବ୍ୟକ୍ତିଙ୍କ ଠାରୁ ଏ ଯେଉଁ ରୋବୋଟିକ୍ସ କ୍ଲବ୍ର ପିଲାମାନେ ଯଦି ପାଇପାରିବେ ଉଚିତ ପ୍ରୋତ୍ସାହନ, ନିଶ୍ଚୟ ଭାବରେ ଏ ଗୋଟେ ଲାର୍ଜ ସ୍କେଲରେ ପ୍ରଡ଼କ୍ସନ୍ କରି କୃଷକମାନଙ୍କର ଉନ୍ନତି ପାଇଁ ଆମେ ଏହାକୁ ଲଗାଇ ପାରିବା। ଏବଂ ବିଶେଷ କରି ଧାମନଗରରେ କୃଷିଭିତ୍ତିକ ଅଞ୍ଚଳ କିନ୍ତୁ ବନ୍ୟା ମରୁଡ଼ି ଦ୍ୱାରା ପ୍ରଭାବିତ, ଏଭଳି ଏକ ଅଞ୍ଚଳରେ ଯଦି ଆମେ ଜ୍ଞାନକୌଶଳକୁ ବ୍ୟବହାର ନ କରିବା, ଆଇଟିକୁ ଇଣ୍ଟ୍ରୋଡ୍ୟୁସ୍ ନ କରିବା, ତେବେ ଆମେ ପଛୁଆ ରହିଯିବା। ଚାଷୀମାନଙ୍କୁ ଆଜି ଏଠି ଡାକିଥିଲୁ, ଆମେ ଯୁବକମାନଙ୍କୁ ଡାକିଥିଲୁ, ଛାତ୍ରଛାତ୍ରୀମାନଙ୍କୁ ଡାକିଥିଲୁ। ଏ ଯେଉଁ ପିଲାମାନେ ଅଛନ୍ତି, ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତାଙ୍କର ଜ୍ଞାନକୌଶଳ ଦେଖାଇଲେ, ଚାଷୀମାନେ ମଧ୍ୟ ବୁଝିଲେ, ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଚାଷୀମାନଙ୍କର କ'ଣ ଅବସ୍ଥା ଅଛି, ତ ତାଙ୍କର ଡ୍ରୋନ୍ର କିଭଳି ଭାବରେ ମୋଡିଫିକେସନ୍ କରାଯାଇପାରିବ ସେ ସମ୍ପର୍କରେ ଚିନ୍ତା କଲେ। ନିଶ୍ଚୟ କେନ୍ଦ୍ର କୃଷିମନ୍ତ୍ରୀ କିମ୍ବା ରାଜ୍ୟର କୃଷିମନ୍ତ୍ରୀଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିକି ସେମାନଙ୍କୁ କିଛି ପଦକ୍ଷେପ ନେବେ କି ଆପଣ? ନିଶ୍ଚିତ ଭାବରେ ଏଇଟାର ଗୋଟେ ପିଲାମାନେ ଯାହା କରିଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହାକୁ ପ୍ରୋତ୍ସାହନ କରିବା ଦାୟିତ୍ୱ ଆମର, ଆମେ ନିଶ୍ଚୟ ଭାବରେ ଦାୟିତ୍ୱ ସମ୍ପନ୍ନ କରିବୁ। ଦେଖନ୍ତୁ, ଏବେ ଡ୍ରୋନ୍ ଉପରେ କାମ ତ ଆମେ 4-5 ବର୍ଷରୁ ବି କରୁଛୁ, ଭାଇମାନଙ୍କ ସହିତ ବି କରୁଛୁ, ଆଉ ଏରୋରୋବର୍ସ ଆଉ VCCT ରୋବୋଟିକ୍ସ ମିଶିକି ଆର ଆକୁ ଆମେ ଡେଭଲପ୍ କରିଛୁ। ଏବଂ ଚାଷୀ ଦେଖନ୍ତୁ, ଏବେ ଡ୍ରୋନ୍ କହିବାକୁ ଗଲେ ଗୋଟେ ସମସ୍ତେ ଜାଣିଛନ୍ତି ଡ୍ରୋନ୍ ଗୋଟେ ଖେଳନା, ତ ଓନ୍ଲି ଭିଡ଼ିଓଗ୍ରାଫିରେ ୟୁଜ୍ ହେଉଛି କିମ୍ବା ମ୍ୟାରେଜେସ୍ ଫଙ୍କସନ୍ସରେ ୟୁଜ୍ ହେଉଛି, ବଟ୍ ଆର ଜାଣିନାହାନ୍ତି ଏଇଟା ଫାର୍ମିଂରେ ବି କେତେ ୟୁଜ୍ଫୁଲ୍। ତ ଆମେ ଚାହୁଁଛୁ ବି ଏଇଟା ଫାର୍ମିଂରେ କାମରେ ଆସୁ, ଯାହା ଆମ କୃଷକ ଭାଇମାନେ ଯାହା ବି କାମ କରୁଛନ୍ତି ତାଙ୍କର ଲେବର୍ କଷ୍ଟକୁ ବି ଆମେ କମେଇବା ପାଇଁ ଚାହୁଁଛୁ, ତାଙ୍କର କେମିତି କାମରେ ଆସିପାରିବ, ଆଉ ତାଙ୍କର 2 ଘଣ୍ଟାର କାମ ଆମେ 8 ମିନିଟ୍ସରେ ବି ଡ୍ରୋନ୍ ଥ୍ରୁରୁ ହେଇପାରିବ। ସୋ ସେହା ଲାଗି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଣ୍ଡ MLA ସାର୍ଙ୍କୁ କଣ୍ଟାକ୍ଟ କଲୁ। ସୋ ଦେଟ୍ସ ଦେଖନ୍ତୁ, ଏଇଟା ହେଲା 1 ଇୟର୍ର ଷ୍ଟାର୍ଟଅପ୍ ହେଇଛି, 2022ର ହିଁ ଷ୍ଟାର୍ଟଅପ୍ ଏରୋରୋବର୍ସ। ତ 1 ଇୟର୍ ୱିଦିନ୍ ଆମେ ଏବେ ଗୋଟେ ଡ୍ରୋନ୍ କରିଛୁ, ଏବେ ଆମେ ରିସର୍ଚ୍ଚରେ ବି ଅଛୁ, ଆଗକୁ ବି ଆର ଆମେ ସର୍ଭିସ୍ ପ୍ରୋଭାଇଡ଼୍ କରିବୁ। ଦେଖନ୍ତୁ, ସାର ବିଷୟ ଏବେ ଆମେ ଏଷ୍ଟିମେଟ୍ କରିଛୁ 700, ଆମେ ଚାହୁଁଛୁ ବି ଆର କଷ୍ଟଟାକୁ କମେଇବାକୁ, ସୋ ଦେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅର୍ ଇଣ୍ଡିଆ ଏନି ଗଭର୍ଣ୍ଣମେଣ୍ଟ ହେଲ୍ପରେ ଆମେ ବି ଚାହୁଁଛୁ, ଆମେ ଚାହୁଁଛୁ କି ସିଏ ଆମକୁ ଲାଇକ୍ ସବସିଡ଼ି କିଛି ଦିଅନ୍ତୁ ଅର୍ ଫଣ୍ଡିଙ୍ଗସ୍, ଆମେ ବି ଡିମାଣ୍ଡ କରୁଛୁ, ଆକ୍ଚୁଆଲି ଆଶା ରଖୁଛୁ। ସୋ ଦେଟ୍ ଆମେ ବି ଷ୍ଟୁଡେଣ୍ଟସ୍ ଅଛୁ VCCT, ଆମକୁ ବି ସାହାଯ୍ୟ ଦରକାର ଇନ୍ କେସ୍ ଅଫ୍ କମ୍ପୋନେଣ୍ଟସ୍ ହଉ କି ଇନ୍ କେସ୍ ଅଫ୍ ମନିଟାରୀ ଫଣ୍ଡସ୍ ବି ହଉ, ଆମେ ଚାହୁଁଛୁ ସୋ ଦେଟ୍ ଆମେ ବି VCCT ନାମ ବି ରୋଶନ କରିବା, ସୋ ଦେଟ୍ ଯେହେତୁ ଆମ ଦେଶ ବି ଏତେ ଡେଭଲପ୍ କରୁଛି, ଇଣ୍ଟରନେଟ୍ ଏବେ 5G ପଶିଲାଣି, ସୋ ଦେଟ୍ ଆମେ ଫାର୍ମର୍ସମାନଙ୍କୁ ବି ଚାହୁଁଛୁ ଆମେ ସିଏ ବି ଉଚ୍ଚ ସ୍ତରରେ ଯାଆନ୍ତୁ। ଆଜି ଆମେ ଆସିଛୁ ଆମ ଡ୍ରୋନ୍ ମାଧ୍ୟମରେ କିସାନମାନଙ୍କୁ କେମିତି ହେଲ୍ପ ହେବ ବା ତାଙ୍କର କେମିତି ସହଯୋଗ ହେବ ତା ବିଷୟରେ ଗୋଟେ 2 ଡ୍ରୋନ୍ ନେଇକି ଆସିଛୁ, ଗୋଟେ ଡିଟେକ୍ଟର ମେସିନ୍ ଆଉ ଗୋଟେ ସ୍ପ୍ରେ ମେସିନ୍। ଆଉ ଆମକୁ ଭାଇ ସୂର୍ୟବଂଶୀ MLA ଅଫ୍ କନ୍ଷ୍ଟିଚ୍ୟୁସନ୍ ଧାମନଗର ଭାଇ ଯେ ଆମକୁ ଡାକିଥିଲେ କି ତାଙ୍କ ମାଧ୍ୟମରେ ଆମେ ଆଜି ଆସିକି ଏଇ ପ୍ରୋଗ୍ରାମଟା ଏଠି କାର୍ଯ୍ୟ ସଫଳ କରିଅଛୁ। କ'ଣ ଆପଣଙ୍କ ଚାଷୀମାନେ ସୁବିଧା ପାଇପାରିବେ? ଦେଖନ୍ତୁ, ଯେତେବେଳେ ଆମେ ଏଇଟା ନୂଆ ବନେଇଥିଲୁ ତ ଆମେ ଭାବିଥିଲୁ କି ଏଇଟାକୁ ଗୋଟେ ଚାଷୀଙ୍କ ସୁବିଧାରେ ହିଁ ବନା ହେଇଥିଲା। କାରଣ ଦେଖନ୍ତୁ, ଯେଉଁ ଗୋଟେ ଚାଷୀ ପ୍ରଥମ କଥା ମଜୁରୀ ତ ବହୁତ ବଢ଼ିଲାଣି, ଯେତେବେଳେ ଗୋଟେ ବିଷ ପକାଇବା ପାଇଁ ଯାଉଛି, ଗୋଟେ ବିଷ ସେ କେତେ ଉପାଦାନ କରୁଛି, କେତେ ପଇସା ବା ସେ ରୋଜଗାର କରୁଛି ଗୋଟେ ଚାଷୀ, ତ ସିଏ ଯଦି ଏଇ ଏକୁରେ ମାନେ ଅଧିକା ପଇସା ଖର୍ଚ୍ଚ କଥା ରହିଲା କ'ଣ,
ସେଥିଲାଗି ତ ଚାରି ପାଞ୍ଚଟା ଲେବରଙ୍କ ଦ୍ୱାରା ଯେଉଁ ବା ଯେଉଁ ଲାଗିବେ ତା'ର ଗୋଟେ ଏକଲା ଇଏ କରେଇଦେବ, ଆଠ ମିନିଟ୍ରେ ଗୋଟେ ଏକରକୁ ଟୋଟାଲ ସ୍ପ୍ରେ କରେଇଦେବ, ଆଉ କଷ୍ଟ ଇଫେକ୍ଟିଭ ମାନେ ବହୁତ କମ୍ ଖର୍ଚ୍ଚରେ ଏଇଟା କରାଉଛୁ, ଆଠ ମିନିଟ୍ରେ କରେଇଦେବ। ଯେହେତୁ ଆମେ ବି ଆମେ ଆମ ଗାଁରୁ ବଢ଼ିଛୁ, ଗାଁରୁ ଯାଇଛୁ, ଗାଁରୁ ଶିଖିଛୁ, ତ ଆମେ ମାନେ ଦେଖିଛୁ ଆମ ବଡ଼ ବାପା ଆମ ଭାଇମାନେ କେତେ କଷ୍ଟରେ ରହୁଛନ୍ତି। ଗୋଟେ ଯେତେବେଳେ ଗୋଟେ ଧାନ ବିଲକୁ ପଶୁଛନ୍ତି ତା ଭିତରେ କ'ଣ ସାପ ଥାଇପାରେ, କେତେ ପ୍ରକାର ପୋକ ଥାଇପାରେ, କେତେ କଣ୍ଟା ଫଣ୍ଟା ସବୁ କଣ୍ଟା କରିକି ସେମାନେ ଯେଉଁ କଷ୍ଟଟା କରୁଛନ୍ତି ସେଟା ଯଦି ଆମ ମାଧ୍ୟମରେ ଆମେ ସାହାଯ୍ୟ କରିପାରିବୁ ତ ବହୁତ ଭଲ ହେବ, କାହିଁକିନା ସେମାନେ ସେଇ ସେମ୍ ଖର୍ଚ୍ଚ କରୁଛନ୍ତି, ଅଧିକା ଖର୍ଚ୍ଚ କରୁଛନ୍ତି କିନ୍ତୁ କିଛି ଉପକୃତ ପାଉନାହାନ୍ତି। କିନ୍ତୁ ଆମେ କ'ଣ ସେଇ କମ୍ ଖର୍ଚ୍ଚରେ ଚାଷୀମାନଙ୍କୁ ଉପକୃତ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଏବଂ ଆମ ରିସର୍ଚ୍ଚ ଟିମ୍ରେ ବି ଚାଲିଛି କି ଆଗକୁ ଆହୁରି ମଧ୍ୟ ଭଲରେ ହେବ। ଆଉ ଯେହେତୁ ଏଇଟା ସାଟେଲାଇଟ୍ ଥ୍ରୁ ଆପଣ ଦେଖିପାରୁଥିବେ ଯେଉଁ ପ୍ରଥମ ଛୋଟ ଡ୍ରୋନ୍ଟା ଉଡ଼ିଲା ସେଟାକେ ଡିଟେକ୍ଟ କରିଦେଲା କେଉଁ ଜାଗାରେ କେତେ ମିଟର ଉଠିବ, ଏବେ ଛୋଟ ତା'ପରେ ବଡ଼ ଡ୍ରୋନ୍ଟା ଆରାମସେ ଉଠି ସେଇ ଛଅ ମିଟର ରେଞ୍ଜରେ ସ୍ପ୍ରେ କରିକରି ଚାଲିଲା। ଦେଖନ୍ତୁ ଆମେ ଯାହା ଏଠି ଅନୁଭବ କଲୁ, ଚାଷୀମାନେ ସାଧାରଣତଃ ଯେତେବେଳେ ବର୍ଷା ପବନ ଏମିତି ବଣ ଜଙ୍ଗଲ ବହୁତ ଚାଷ ଜମି ଭିତରେ ଅଛି ଯାହାକି ଚାଷୀମାନଙ୍କ ପାଇଁ ଏକ ଭୟଙ୍କର ପରିସ୍ଥିତି ବହୁତ ସମୟ ସୃଷ୍ଟି ହୁଏ, ସାପ ଜୀବଜନ୍ତୁ ଏମିତି ବି ବହୁତ ଆଘାତରେ ବି ଚାଷୀମାନେ ମୃତ୍ୟୁବରଣ କରୁଛନ୍ତି। ଏସବୁ ଜିନିଷକୁ ଲକ୍ଷ୍ୟ କରିକି ଆଜି ଯେଉଁ ଆମର ବୁର୍ଲା ଇଞ୍ଜିନିୟରିଂ କଲେଜର ଇଞ୍ଜିନିୟରମାନେ ଆମର ଧାମନଗରର ପ୍ରିୟ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆସି ଏଠାରେ ଉପସ୍ଥିତ ରହି ସେ ଯେଉଁ ଡ୍ରୋନ୍ ମାଧ୍ୟମରେ କେମିତି ଚାଷ ଜମିରେ ଆମେ ବିଷ ଆଉ ସାର ସ୍ପ୍ରେ କରିପାରିବା ତା'ର ଏକ ସୁନ୍ଦର ନମୁନା ପ୍ରଦର୍ଶନ କଲେ, ନିଶ୍ଚିତ ଭାବେ ଏହା ଚାଷୀମାନ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବେ ବହୁତ ଉପଯୋଗୀ ଅଟେ। ଏହାଦ୍ୱାରା ଚାଷୀମାନେ ଅଳ୍ପ ଖର୍ଚ୍ଚରେ ଏବଂ ଅଳ୍ପ ସମୟରେ ବହୁତ ଜମିରେ ସୁନ୍ଦର ଭାବେ ବିଷ ଏବଂ ସାର ସ୍ପ୍ରେ କରିପାରିବେ। ଆମେ ମଧ୍ୟ ଏଠାରେ ଉପସ୍ଥିତ ରହି ଦେଖିଲୁ ତା'ର ନମୁନା, ଏହା ନିଶ୍ଚିତ ଭାବେ ଆମର ଯୁଗ ଉପଯୋଗୀ ଏବଂ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ ହୋଇଛି ଏହା ଆଗାମୀ ଦିନରେ ଚାଷୀ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବେ ଲାଭପ୍ରଦ ହେବ, ଏବଂ ବହୁତ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ନିଜେ ଚାଷ ଜମିରେ ଯାଇ ବିଷ ଦେବା ସାର ଦେବା ବହୁତ କଷ୍ଟସାଧ୍ୟ, ସେମାନେ ବହୁତ ଅଛନ୍ତି ଯେଉଁମାନେ କି ଅଲଗା ପ୍ରଫେସନ୍ ଅଛନ୍ତି କିନ୍ତୁ ସେମାନେ ଚାଷ କରିବାକୁ କଷ୍ଟସାଧ୍ୟ ହେଉଛି, ଏଇଭଳି ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ସେମାନେ ମଧ୍ୟ ଚାଷ ପ୍ରତି ତାଙ୍କର ଇଣ୍ଟରେଷ୍ଟ ନିଶ୍ଚିତ ଭାବେ ଜାଗ୍ରତ ହେବ, ସେଥିରେ ତିଳମାତ୍ର ସନ୍ଦେହ ନାହିଁ। ଏହା ଆଗାମୀ ଦିନରେ ନିଶ୍ଚିତ ଭାବେ ଚାଷୀ ପାଇଁ ଚାଷୀ ଜଗତ ପାଇଁ ଲାଭପ୍ରଦ ଅଟେ, ଏବଂ ଏହିଭଳି ଟେକ୍ନୋଲୋଜି ଅଲଗା ଅଲଗା ଦେଶରେ ବି ବହୁ ଜାଗାରେ ଉପଯୋଗ ହେଉଛି। ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବୁ ସେଇ ବୁର୍ଲା କଲେଜର ସେଇ ଷ୍ଟୁଡ଼େଣ୍ଟମାନଙ୍କୁ, ଇଞ୍ଜିନିୟର ଷ୍ଟୁଡ଼େଣ୍ଟମାନଙ୍କୁ ଏଭଳି ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଭଗବାନ କରନ୍ତୁ ଏବଂ ସରକାର ଏହାକୁ ସହଯୋଗ କରନ୍ତୁ, ଭଗବାନ କରନ୍ତୁ ସେମାନଙ୍କର ଏଇ ଯେଉଁ ପ୍ରୟାସଟି ନିଶ୍ଚିତ ଭାବେ ସଫଳ ହେଉ, ଚାଷୀମାନଙ୍କ ପାଇଁ ଲାଭପ୍ରଦ ହେଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।